କିଛି ଜାଗାରେ ଆପଣ ଦେଖିବେ ଟୋଟାଲ ଗାଈ ନବୀନ ଖାଇ- ବାବୁ, କ'ଣ କଲ ତମେ? 1700 କୋଟି ଟଙ୍କା ବର୍ବାଦ କରିଦେଲ। ରଙ୍ଗ ବୋଳିଦେଲ ଚାରିଆଡ଼େ, ଛାଡ଼ିଗଲାଣି। ଗଛ ଆଣି ଗେଞ୍ଜି ଦେଇଗଲେ ମାଟିରେ, କୁଆଡ଼େ ଗଲାଣି। ଇଲେକ୍ଟ୍ରିକ୍ ତ କ'ଣ ଏମୁଣ୍ଡୁ ସେମୁଣ୍ଡୁ ପୁରେଇ ଦେଇଗଲେ। ତମ ବାହାର ଭଳିଆ ମୋତେ ଲାଗୁଥିଲା, ନବୀନଙ୍କ ବାହାର ବୋଧେ। ତମେ ତ ବାହାର ଏ ଜନ୍ମରେ ହବାର ନାହିଁ, ସେ ବି ନା ଗଲା କୁଆଡ଼େ। ଆରେ, କ'ଣ ଏ କଥା? ହଁ। କୋଟି କୋଟି ଟଙ୍କା ଲସ୍। ବର୍ବାଦ ଖାଲି, ତମେ ବର୍ବାଦ କରିଦେଉଛ ଆମ ରାଜ୍ୟକୁ। ଆମେ ବର୍ବାଦ? କି କଥା ଇଏ? ଗାଈ ଆ ଖାଇ ଟିକେ ବୁଝ। ସେ ଗଛ ଲାଗିଥିଲା, ଗାଈ ଗୋରୁ ସବୁ ଖାଇ କୁଆଡ଼େ ଗଲେଣି, କିଛି ନାହିଁ ଆଉ। ଆଉ 15 ଦିନ ପରେ ଯେଉଁ ରଙ୍ଗ ଟିକେ ଚିତା ପଡ଼ିଛି କାନ୍ଥରେ, ସେ ବି ରହିବନି। ଏ 15 ଦିନ ପାଇଁ କଣ ଗଛ ଲାଗିଥିଲା ନା କଣ? ଏକଦମ ଏକଦମ ଗୋଟେ ଡ୍ରାମା ଚାଲିଥିଲା। ଏ ଗରିବ ଲୋକଙ୍କ ପଇସା ହାରାହାରି 1700 କୋଟି ଟଙ୍କା ବର୍ବାଦ ହେଇଛି ଏ ହକି ନାଁରେ। ଏ କି ହକି? କେଉଁ ଗାଁ ଗହଳିରେ କି ହକି? ଆମେ ମରିଯାଉଛୁ ଖାଲି ଫୁଟବଲ, କ୍ରିକେଟରେ, ଭଲିରେ ପ୍ରାଇଜ୍ ଦେଇ ଦେଇକି। କେଉଁଠି ହକି ନାହିଁ। ହକିଟା ହେଉଛି ଖ୍ରୀଷ୍ଟିଆନ ଖେଳ। ସୁନ୍ଦରଗଡ଼ ଏରିଆରେ ଆଦିବାସୀ ଖ୍ରୀଷ୍ଟିଆନ କରିଦେଇଥିଲେ, ଖ୍ରୀଷ୍ଟିଆନ ମାନେ, ଫାଦର ମାନେ କରିଦେଇଥିଲେ ସେଇ ଖେଳ। ସେଇଥିପାଇଁ କେବଳ ଓଡ଼ିଶାର ସୁନ୍ଦରଗଡ଼ ଛାଡ଼ିଦେଲେ କେଉଁଠି ତ ହକି ନାହିଁ। କଟକରେ ଅଛି, ବାଲେଶ୍ୱରରେ ଅଛି, ବଲାଙ୍ଗୀରରେ ଅଛି, କଳାହାଣ୍ଡିରେ ଅଛି, ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱରରେ ଅଛି। ଓଡ଼ା ପଇସା ଖାଲି ବର୍ବାଦ। ଲଜ୍ଜା, ମୋର ଲଜ୍ଜା। ତେମେ ବର୍ବାଦ, ଆମେ ବି ବର୍ବାଦ।